ମଥାରେ ତୁମର ଛୋଟିଆ ବିନ୍ଦି, ଲାଗତ ସୁନ୍ଦର ଆହୁରି ପିନ୍ଧି। ଆଖିରେ ଲାଗିଛି କଳା କଜଳ, ସେ ଆଖି କରିଛି ମତେ ପାଗଳ। ଓଠଧାରୁ ହସ ଝରି ପଡ଼ୁଛି, ଓଠ ନ ଖୋଲି ବି ମନ ହସୁଛି। ଚାହାଣି ସତରେ ତୁମ ନିଆରା, ମନରେ କାବୁ ମୋ ରହେନି ପରା। ଯାଏ ଖାଲି ସିଏ ତୁମରି ଆଡ଼େ, ତୁମକୁ ହିଁ ଦେଖେ ସେ ଚାରିଆଡ଼େ। ଜାଣେ ନା ସତ କି ସିଏ ସପନ, ଜାଣିଛି ଦେଇଛି ତୁମକୁ ମନ। ଏମିତିରେ ତୁମ କେତେ ସୁନ୍ଦର, ନ ଲାଗୁ ଯେମିତି କାହା ନଜର। ବେଳେ ବେଳେ ଭାବେ ଏମିତି କାହିଁ ହଜିଯାଆନ୍ତି ତୁମ ଭିତରେ ଯାଇ। ଡର ଲାଗେ ଖୋଲି କହିପାରେନି, ସାଜିଛୁ ବୋଲି ମୋ ମନର ରାଣୀ। ସାଧା କାଗଜ ଏ ଜୀବନ ଥିଲା, କଲମରେ କାଳି ପ୍ରବଳ ଥିଲା। ଲେଖିବାକୁ ଇଚ୍ଛା ମୋର ବି ଥିଲା, ହେଲେ ସେମିତି କିଛି କାରଣ ନଥିଲା। ଯେବେଠୁ ଆସିଲ ଜୀବନେ ତୁମେ, ଲାଗେ ପ୍ରଜାପତି ଗାଲରେ ଚୁମେ। ରଙ୍ଗ ତୁଳି ଆଣି ଛବି ଆଙ୍କିଲି, ସାଧା କାଗଜରେ ନାଁ ଲେଖିଲି। ଜାଣେ ନା ସେ ରଙ୍ଗ କେତେ ଦିନିଆ, ଏତିକି ଜାଣିଛି କରେ କିମିଆ। ଭାବିଥିଲି ତୁମ ହେବାକୁ ସଜ, ମନରେ ଲଗେଇ ରଙ୍ଗ ମୁରୁଜ। ଆଶା ଅସୁମାରି ମନେ ଅଛି ମୋର, ଦେଇମି ସିନ୍ଦୁର